ଦୁଇ ଭାଇଙ୍କର ଗୋଟିଏ ଦିନରେ ମୃତ୍ୟୁ, ପୁଣି ତାଙ୍କର ବାର ଦିନର କର୍ମ ଚାଲିଥିବା ବେଳେ ସେହି ପରିବାରର ଆଉ ଜଣଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ପରିବାରଠାରୁ ଆରମ୍ଭ କରି ପୁରା ଗାଁ ଏବେ ସ୍ତବ୍ଧ ହୋଇପଡ଼ିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ କୁଆମାଳ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଗାଁରେ ଦୁଇ ଭାଇଙ୍କର ଗୋଟେପଟେ ଦ୍ୱାଦଶ କର୍ମ ଚାଲିଥିବା ବେଳେ ଅନ୍ୟପଟେ ଭୋଜି ପାଇଁ ରନ୍ଧାବଢ଼ା ଚାଲିଛି। ଠିକ୍ ସେତିକି ବେଳେ ଖବର ଆସିଲା ପୁଣି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ଭାଇଙ୍କର ଆଜି ଏକା ସାଙ୍ଗରେ ଦ୍ୱାଦଶ କର୍ମ ଚାଲିଛି, ଟେଣ୍ଟ ବନ୍ଧା ହୋଇଛି। ରୀତିନୀତି ଅନୁଯାୟୀ ପଡ଼ୋଶୀଙ୍କୁ ଭୋଜି ଦେବାକୁ ରୋଷେଇ ବି ଚାଲିଛି, କିନ୍ତୁ ଏହି ସମୟରେ ଖବର ଆସୁଛି ଦୁର୍ଘଟଣାରେ ଘରର ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଘରର ବଡ଼ ପୁଅ ଦୁର୍ଗା ପ୍ରସାଦ ପାଣିଗ୍ରାହୀଙ୍କର ନଭେମ୍ବର ମାସ 27 ତାରିଖରେ ଦିନ 4 ସମୟରେ ଦେହାନ୍ତ ହେଲା। ଘର ଲୋକ, ସାଇ ଭାଇ ଓ ବନ୍ଧୁବାନ୍ଧବମାନେ ମିଶି ଶବ ସତ୍କାର କରିଥିଲେ। ଠିକ୍ ସେହିଦିନ ବିଳମ୍ବିତ ରାତି ପ୍ରାୟ 1-2 ମଧ୍ୟରେ ବଡ଼ ମଝିଆ ଭାଇ ହରପ୍ରସାଦ ପାଣିଗ୍ରାହୀ ମଧ୍ୟ ଆରପାରିକୁ ଚାଲିଗଲେ। ଦୁଇ ଜେଜେଙ୍କର ତ ଗୋଟେ ଦିନର ପରଲୋକ ହେଲା, ସେ କଥା ଏପର୍ଯ୍ୟନ୍ତ ଆମ ଫ୍ୟାମିଲିରୁ ଲିଭି ନାହିଁ। ସେ ଦୁଃଖ ଘଟଣା କହିତେ ଗଲେ ସେଇମାନେ ହିଁ ପରିବାର ଥିଲେ, ଆଉ ପରିବାରର କହିତେ ଗଲେ ଗୋଟେ ମୁଖ୍ୟ ସଦସ୍ୟ ଥିଲେ 3 ଜଣ, ସେମାନେ ଆଜି ଚାଲିଗଲେ। ଆଉ ଆଜି 12 ରୋଷେଇବାସ ସବୁ ସରିଛି, ଖିଆପିଆ ହେବ। ତାଙ୍କର ସାନ ମଝିଆ ଭାଉଜ ଯିଏ ସିଏ ଅଳିଆ ପକାଇକି ଫେରୁଥିଲେ ଗାଡ଼ି ଆକ୍ସିଡେଣ୍ଟରେ, ସେ ବି ଆଜି ଚାଲିଗଲେ। ଆଉ ରୋଷେଇବାସ ହେଇକି ସବୁ ରହିଛି, ଆମେ କେହି ଖାଇପାରୁନୁ। ଆଉ କଥା ବି କହିତେ ଆମକୁ ଆଉ ସାହସ ଇଏ ହେଉନି, କ'ଣ ଆମେ କହିମୁ? ସବୁ କନ୍ଦା କଟା ଭଲମନ୍ଦ ଭିତରେ ଆମେ କ'ଣ କହିମୁ, କିଛି କହିପାରୁନି ମୁଁ। ତେଣୁ ସେ ଘରଟା କି ଅଭିଶାପ ପଡ଼ିଲା କ'ଣ ହେଲା କିଛି ଜାଣିବୁ। ତାଙ୍କ ସ୍ୱାମୀ ଯିଏ ମରିଗଲେ, ତାଙ୍କ ସ୍ୱାମୀ ଯିଏ ସିଏ ବି କେତେ ଦିନ ହେଲା ହାର୍ଟ ଅପରେସନ୍ ହେଇକି ଆସିଛନ୍ତି, ତେଣୁ ତାଙ୍କର ଅବସ୍ଥା ଯେ କ'ଣ ହେବ କହିବନି। ତେଣୁ ସେ ପରିବାରଟା ଉପରେ ଏମିତି ଚଢ଼କୁ ଗୋଟେ ପଡ଼ିଲା, ତାକୁ କିଛି କହିବା ବି ସମ୍ଭବ ହେଉନି। ଏମିତିରେ ଗୋଟିଏ ଦିନରେ ଘରର 2 ଜଣଙ୍କୁ ବିଦାୟ ଦେଇଥିଲେ ପରିବାର ଓ ଆତ୍ମୀୟ ସ୍ୱଜନ। ଠିକ୍ ଏତିକି ବେଳେ ପୁଣି ଏକ ଅଘଟଣର ଅପେକ୍ଷା କରିଥିଲା। ଆଉ ଦ୍ୱାଦଶ ଦିନର ଦୁର୍ଘଟଣାରେ ଚାଲିଗଲେ ଘରର ସାନ ମଝିଆ ବୋହୂ ଭାରତୀ ପାଣିଗ୍ରାହୀ, ଯାହାକୁ ନେଇ ପୁରା ଗାଁ ଏବେ ସ୍ତବ୍ଧ ହୋଇପଡ଼ିଛି। ଅଳିଆ ପକାଇବା ପାଇଁ ଗଲାବେଳେ ଏକ ଅଜଣା ଗାଡ଼ି ଧକ୍କାରେ ସେ ଗୁରୁତର ହୋଇଥିଲେ। ସଙ୍ଗେ ସଙ୍ଗେ ଭଦ୍ରକ ମେଡିକାଲକୁ ଆଣିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା କହିଥିଲେ ଡାକ୍ତର। ଠିକ୍ ଏତିକି ବେଳେ ଗାଁରେ ନିମନ୍ତ୍ରଣ ହୋଇଥିବା ଲୋକମାନେ ଓ ଗ୍ରାମବାସୀମାନେ ଶୁଣି ସ୍ତବ୍ଧ ହୋଇଛନ୍ତି। ଦ୍ୱାଦଶ ପାଇଁ ଆୟୋଜନ ହୋଇଥିବା ଖାଦ୍ୟକୁ ନଷ୍ଟ କରାଯାଇଛି, ଏମିତି ଦୁଃଖ ଭଗବାନ କାହାରିକୁ ନ ଦିଅନ୍ତୁ ବୋଲି ସମସ୍ତେ କହୁଛନ୍ତି। ଜଣେ ପରେ ଜଣେ 3 ଜଣ ଯେଉଁ ଗୋଟିଏ ପରିବାରରୁ ଯାଉଛନ୍ତି, ସେଥିପାଇଁ ଆମେ ଆଜ୍ଞା ଆମ ପରିବାର ବା ଆମ ଗ୍ରାମବାସୀମାନେ ସବୁ ମର୍ମାହତ, ଏବଂ ଏପର୍ଯ୍ୟନ୍ତ ଆମ ପେଟକୁ ଦାନା ଗଣା ବି ଯାଇନି। ଭଗବାନ ଉପରେ ନିର୍ଭର, ଆମେ କ'ଣ କରିବା? ଆମ ହାତ କିଛି ଅଛି ନା, ଆମେ କ'ଣ କିଛି କରିପାରିବା? ଜଣକ ପରେ ଜଣେ ଆତ୍ମୀୟ ସ୍ୱଜନକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ। ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ସେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।